ବଣ ଭିତରେ ନଦୀ କୂଳରେ ଥିବା ଗୋଟିଏ ଗୁରୁକୂଳରେ ରହି ଦଳେ ପିଲା ଜଣେ ପ୍ରଖ୍ୟାତ ଗୁରୁଙ୍କଠାରୁ ଶିକ୍ଷା ଲାଭ କରୁଥିଲେ। ସେମାନଙ୍କ ଭିତରେ ଥିଲା ରଘୁନାଥ। ସେ ମୋଟେ ପାଠ ପଢ଼ୁନଥାଏ, ଗୁରୁ ଯାହା କହୁଥାନ୍ତି ସେସବୁ କିଛି ମନେ ରଖୁନଥାଏ। ତେବେ ତାର ସ୍ୱଭାବ ଥିଲା ବହୁତ ଭଲ, ଗୁରୁଙ୍କ ପ୍ରତି ତାର ପ୍ରଗାଢ଼ ଭକ୍ତି ଥାଏ। ତେଣୁ ଗୁରୁ ତାକୁ କଡ଼ା କରି କିଛି କହିପାରୁନଥାନ୍ତି। ଯେଉଁ ଛାତ୍ରମାନେ ରଘୁନାଥ ସହ ଏକ ସମୟରେ ଗୁରୁକୂଳରେ ଭର୍ତ୍ତି ହୋଇଥିଲେ ସେମାନଙ୍କର ପାଠପଢ଼ା ଶେଷ ହେଲା। ସେମାନେ ସମସ୍ତେ ଗୁରୁଙ୍କ ଠାରୁ ବିଦାୟ ନେଇ ଚାଲିଗଲେ। ରଘୁନାଥ ଆସି ଗୁରୁଙ୍କୁ କହିଲା, ଗୁରୁଦେବ ମୁଁ ବି ଏଥର ଯିବି ତ, ମୋ ପାଠପଢ଼ା ବି ଶେଷ ହୋଇଛି ତ, ଯଦି କିଛି ବାକି ରହିଛି ତେବେ କହିଦିଅନ୍ତୁ। ଗୁରୁ କିଛି କହିଲେ ନାହିଁ। ରଘୁନାଥ ଉଦ୍ଗ୍ରୀବ ଭାବରେ ତାଙ୍କ ଆଖିକୁ ଏକ ଧ୍ୟାନରେ ଚାହିଁ ରହିଥାଏ। କିଛି ସମୟ ପରେ ସେ ପୁଣି ପଚାରିଲା, ଗୁରୁଦେବ ବୋଧହୁଏ ଆପଣ ଅନ୍ୟମନସ୍କ ଥାଇ ମୋ ପ୍ରଶ୍ନଟି ଶୁଣିପାରିଲେ ନାହିଁ। ମୁଁ ପଚାରୁଥିଲି କି ମୋର ପାଠପଢ଼ା ଶେଷ ହେଲା, ଏଥର ମୁଁ ଯାଇପାରେ କି? ଅବଶ୍ୟ ଆପଣଙ୍କର ଅନୁମତି ହେଲେ ମୁଁ ଯିବି। ରଘୁନାଥର ସରଳତା ଗୁରୁଙ୍କ ହୃଦୟରେ ଅନୁକମ୍ପା ଭାବ ସୃଷ୍ଟି କଲା। କିନ୍ତୁ ରଘୁନାଥ ତ କିଛି ବିଦ୍ୟା ଶିଖିନାହିଁ, ସେ କହିବେ ବା କ'ଣ? ସେ ଆଖି ବୁଝି କିଛି ସମୟ ବସି ରହିଲେ। ରଘୁନାଥ ପୁଣି କହିଲା, ଗୁରୁଜୀ। ଗୁରୁ ଦୀର୍ଘଶ୍ୱାସ ଛାଡ଼ି କହିଲେ, ବାପା କେତେ ଶିଖିଲୁ କେତେ ବାକି ରହିଲା ତାର ହିସାବ କରି ଆଉ ଲାଭ ନାହିଁ, ତୋତେ ତିନୋଟି ସରଳ କଥା କହୁଛି, ସେତିକି ମନେ ରଖି କାମ କରୁଥିବୁ, ଭଗବାନ ତୋର ମଙ୍ଗଳ କରନ୍ତୁ। ଗୁରୁ ଏହି ତିନୋଟି ସୂତ୍ର ତାକୁ ଶିଖାଇଲେ। ଏକରେ ବାଟ ଚାଲୁଥିଲେ ପାଇବୁ ସ୍ଥାନ, ଦୁଇରେ ବୁଝି ସମଝିଲେ ପାଇବୁ ଜ୍ଞାନ, ତିନିରେ ଜାଗିଥିଲେ ହେବ ନାହିଁ ମରଣ। ଗୁରୁଙ୍କ ଠାରୁ ବିଦାୟ ନେଇ ରଘୁନାଥ ବାଟ ଚାଲିଲା। ଚାଲୁ ଚାଲୁ ପହଞ୍ଚିଗଲା ରାଜ୍ୟର ଏକ ରାଜଧାନୀରେ। ଭାବିଲା ଏହି ହେଲା ସ୍ଥାନ। ଗୁରୁଙ୍କର ପ୍ରଥମ ଉପଦେଶ ତ ସେ ଠିକ୍ ଭାବରେ ପାଳନ କଲା ଓ ଉପଯୁକ୍ତ ଫଳ ମଧ୍ୟ ପାଇଲା। ବର୍ତ୍ତମାନ ଏଠାରେ ରହି ବୁଝି ସମଝି ଜ୍ଞାନ ଉପାର୍ଜନ କରିବା କଥା। ସେ ଜଣେ ବ୍ୟବସାୟୀଙ୍କ ଗୋଦାମ ଘରେ ରାତିରେ ପ୍ରହରୀ ରୂପେ ରହିବା କାମଟି ପାଇଲା। ଦିନବେଳେ ତାର ଛୁଟି, ସେ ଅଧା ଦିନ ଶୋଇ କଟାଏ, ବାକି ଅଧା ଦିନ ସହରରେ ବୁଲାବୁଲି କରି ନାନା ବିଷୟରେ ଲୋକଙ୍କ ସହ ଆଲୋଚନା କରେ। କୌଣସି ସ୍ଥାନରେ କିଛି ଆଲୋଚନା ହେଉଥିଲେ ମନ ଦେଇ ଶୁଣେ। ସେ କ୍ରମେ ଗୋଟିଏ ଅଦ୍ଭୁତ କଥା ଜାଣିଲା, ସେ ଦେଶର ରାଜା ମରିଯାଇଥାନ୍ତି, ତାଙ୍କର ପୁଅ ନଥିଲେ, ତାଙ୍କ ଝିଅକୁ ଯିଏ ବିବାହ ହେବ ସେ ହେବ ରାଜା। କିନ୍ତୁ ଝିଅକୁ କେହି ଯୁବକ ଆଉ ବିବାହ ହେବାକୁ ଆଗଭର ହେଉନଥିଲେ। କାରଣ ହେଲା ସେଠିକାର ବିଧି ଅନୁସାରେ ବରପାତ୍ର ଆସି ନଅରରେ ବିବାହର ତିନି ଦିନ ଆଗରୁ ରହିବା କଥା, ତାକୁ କେତେକ ପ୍ରକାରର ଆଚାର ଅନୁଷ୍ଠାନ ପାଳିବାକୁ ହୁଏ। କିନ୍ତୁ ତିନି ଥର ଧରି ତିନି ଜଣ ବର ହିଁ ସେହି ପ୍ରଥମ ରାତି ରହିବା ପରେ ସକାଳେ ନିଜ ଶଯ୍ୟାରେ ମରି ଶୋଇଥିବାର ଦେଖାଯାଇଥାଏ। ଏହାପରେ ଆଉ କୌଣସି ପାତ୍ର ଆଗଭର ହୋଇ ଆସୁନଥାନ୍ତି। ରଘୁନାଥ ଭାବିଲା ବୁଝି ସମଝି ସେ ଜ୍ଞାନ ପାଇଗଲା। ଯେଉଁଦିନ ରଘୁନାଥ ପ୍ରଥମ ମାସର ଦରମା ପାଇଲା ସେଦିନ ସେ ଭଲ ପୋଷାକ କିଣିଲା ଓ ମନ୍ତ୍ରୀଙ୍କ ପାଖକୁ ଯାଇ ଗୁରୁକୂଳରେ ଶିଖିଥିବା ଶୁଦ୍ଧ ଭାଷାରେ କଥା କହି ନିଜେ ରାଜଜେମାଙ୍କର ପାତ୍ର ହେବାର ପ୍ରସ୍ତାବ ଦେଲା। ମନ୍ତ୍ରୀ ରଘୁନାଥର ବ୍ୟବହାରରେ ସନ୍ତୁଷ୍ଟ ହେଲେ ଓ ତାକୁ ସ୍ୱାଗତ କରି ନଅର ଭିତରକୁ ନେଇଗଲେ। ପ୍ରଥମ ଦିନ ଯେପରି ବିଧି ଓ ଅନୁଷ୍ଠାନ ହେବା କଥା ସବୁ ହୋଇଗଲା। ରାତିରେ ସେ ନଅରକୁ ଲାଗିଥିବା ଅତିଥି ଭବନର କୋଠରୀରେ ଶୋଇବାର ବ୍ୟବସ୍ଥା ତାର ହେଲା। ସେ ଭାବିଲା ବର୍ତ୍ତମାନ ଗୁରୁ ଶିଖାଇଥିବା ତୃତୀୟ ନୀତି ପାଳନ କରିବା କଥା, ସେ ଯଦି ଜାଗି ରହିବ ତେବେ ତାର ମରଣ ହେବ ନାହିଁ। ସେ ଦେଖିଲା ସେ କୋଠରୀକୁ ଲାଗି ରହିଛି ଗୋଟିଏ ଉଦ୍ୟାନ। ପଛ କବାଟ ଖୋଲି ସେ ଗୋଟାଏ କଦଳୀ ଗଛ କାଟି ଆଣି ତାକୁ ସେଜରେ ଥୋଇ ତା ଉପରେ ଚଦର ଢାଙ୍କିଦେଲା। ସତେ ବା ମଣିଷଟିଏ ଶୋଇଛି। ତାପରେ ସେ ପର୍ଦ୍ଦା ଆଢୁଆଳରେ ଜଗି ରହିଲା। ମଝି ରାତିବେଳକୁ ଉଦ୍ୟାନ ଭିତରୁ କଳା ନାଗଟିଏ ଆସି ଖଟପୁରକୁ ଉଠି ସେ କଦଳୀ ଗଛ ଦେହରେ ଚୋଟ ବସାଇଲା। ସଙ୍ଗେ ସଙ୍ଗେ ରଘୁନାଥ ବି ଦୌଡ଼ି ଯାଇ ସାପ ଦେହରେ ଦେଲା ତରବାରୀରେ ଚୋଟେ। ସାପ ସେଠାରେ ମରିଗଲା। ସେ ସାପ ଓ କଦଳୀ ଗଛ ଉଦ୍ୟାନ ଭିତରକୁ ଫୋପାଡ଼ି ଦେଇ ନିଦରେ ଶୋଇଗଲା। ସକାଳେ ମନ୍ତ୍ରୀ ଓ ପୁରୋହିତ ଆସି ଦେଖିଲେ ପାତ୍ର ସଜୀବ ଅଛନ୍ତି। ସେମାନେ ବଡ଼ ଖୁସି ହେଲେ। ଜେମାଙ୍କ ସହ ରଘୁନାଥର ବିବାହ ହେଲା। ରଘୁନାଥ ରାଜା ହେଲା ଓ ରାଜା ଶ୍ରୀ ରଘୁନାଥ ବାଘସିଂହ ନାମ ଧାରଣ କରି ଆନନ୍ଦରେ ରାଜ୍ୟ ଶାସନ କରିବାକୁ ଲାଗିଲା।
গপটি আপনার কেমিতি লাগিলা আমাকে নিশ্চিত জনাইবে। আমার চ্যানেল যদি নুয়া তবে সবসক্রাইব করা ভুলতু না। রহিলু, নমস্কার।